ସିପାନୀ ଗଣନାଟ୍ୟ ଶେଷ ରଜନୀ ସ୍ଥାନ ହାଡ଼ ଖଣ୍ଡାଉଣିଆ କୋରେଇ ଯାଜପୁର ଆଜିର ନାଟକ ରାଜଧାନୀ ରାଜକୁମାର ଯାତ୍ରା ଇନ୍ଦ୍ରଭୁବନ ଶେଷ ରଜନୀ ସ୍ଥାନ କେନ୍ଦୁଝର ଆଜିର ନାଟକ ଚିଠି ଆସୁଛି ତୁଳସୀ ଚିଠି ଆସୁଛି ତୁଳସୀ ଯାତ୍ରା ଦୌଡ଼ି ଶେଷ ରଜନୀ ସ୍ଥାନ ନୀଳଭଦ୍ର ଆଜିର ନାଟକ କେମିତି କହିବି ରାତିର କଥା ପାର୍ବତୀ ଗଣନାଟ୍ୟ ଶେଷ ରଜନୀ ସ୍ଥାନ ବୈପାରୀଗୁଡ଼ା ଜୟପୁର କୋରାପୁଟ ଆଜିର ନାଟକ ସୁନ୍ଦର ଲାଗୁଛି ଜଗା ମନ୍ଦିର ସ୍ୱର୍ଣ୍ଣମହଲ ଦ୍ୱିତୀୟ ରଜନୀ ସ୍ଥାନ ପନ୍ଦାଳ ପଡ଼ିଆ ଛତିଆ ଯାଜପୁର ଆଜିର ନାଟକ ସ୍ୱାମୀ ପାଇଁ ପଛେ ନଟକୁ ଯିବି ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ରଜନୀ ସ୍ଥାନ ମୁଗୁରିଆ ମାହାଳ କଟକ ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା ଯାତ୍ରା ସିଂହବାହିନୀ ପ୍ରଥମ ରଜନୀ ସ୍ଥାନ ଅଣସ୍ତରୀ ଷ୍ଟାଡିୟମ ସାମ୍ନା କଟକ ଆଜିର ନାଟକ ରହିଯାର ସାଥୀ ରାତିକ ପାଇଁ ସ୍ୱପ୍ନମହଲ ତୃତୀୟ ରଜନୀ ସ୍ଥାନ ଜୟ ବଜରଙ୍ଗ ଯାତ୍ରା କମିଟି ନିମାପଡ଼ା ପୁରୀ ଆଜିର ନାଟକ କାଳବୈଶାଖୀ କଳିଙ୍ଗ ଗଣନାଟ୍ୟ ତୃତୀୟ ରଜନୀ ସ୍ଥାନ ପଡ଼ିଆ ଜଗତସିଂହପୁର ଆଜିର ନାଟକ ହେ ଈଶ୍ୱର ମତେ ମୃତ୍ୟୁ ଦିଅ ଯାତ୍ରା ଶ୍ରୀ ବିଶ୍ୱଦରବାର ତୃତୀୟ ରଜନୀ ସ୍ଥାନ ଆଳିଆ କୁଆଗନ୍ଦା ଭଦ୍ରକ ଆଜିର ନାଟକ ସବୁ ଜାଣିଛି ଚନ୍ଦ୍ରସେନା କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ରଜନୀ ସ୍ଥାନ ଜଳଙ୍ଗା ଭଦ୍ରକ ଆଜିର ନାଟକ ଜଗା ଧରିଛି ଜୀବନ ପଘା ଅଶୋକ ସମ୍ରାଟ ତୃତୀୟ ରଜନୀ ସ୍ଥାନ ଚୂଡ଼ାକୁଟି ନଗର ଭଦ୍ରକ ଆଜିର ନାଟକ ସପନ ହାଟରେ ମିଳୁନି ବାଟ ଦୁର୍ଗା ମନ୍ଦିର ଦ୍ୱିତୀୟ ରଜନୀ ସ୍ଥାନ ବାରାହାଟୀପୁରା ଘଣ୍ଟଗାଁ କେନ୍ଦୁଝର ଆଜିର ନାଟକ ଡିଏସ୍ପି ଦୁର୍ଗା ସୂର୍ଯ୍ୟ ମନ୍ଦିର ପ୍ରଥମ ରଜନୀ ସ୍ଥାନ ନିମପୁର ହାଇସ୍କୁଲ ପଡ଼ିଆ ପଟ୍ଟାମୁଣ୍ଡାଇ ଆଜିର ନାଟକ ତତେ ଲାଗିଯାଉ ମୋ ଆୟୁଷ ତୁଳସୀ ଗଣନାଟ୍ୟ ଚତୁର୍ଥ ରଜନୀ ସ୍ଥାନ ମତାବାଦ ହାଟଡିହି କେନ୍ଦୁଝର ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ ରଙ୍ଗମହଲ ଦ୍ୱିତୀୟ ରଜନୀ ସ୍ଥାନ ବେଗୁନିଆ ପୁରୀ ଆଜିର ନାଟକ ଧନ ମରିଯିବି ତୋ ବିନା ଦୁର୍ଗା ଶ୍ରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ ସ୍ଥାନ ଅଥଙ୍ଗା କନ୍ଦପୁର କଟକ ଆଜିର ନାଟକ ବାଉନି ମୁଁ ହାଟ ମଝିରେ।